ଆନ୍ଦୋଳନ ତ ଦେଖନ୍ତୁ, ସେଇଟା ଗୋଟେ ଡକ୍ଟର ବାବା ସାହେବ ଆମ୍ବେଦକର, ଯେଉଁ ଭାରତ ରତ୍ନ ଯେଉଁ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି ପାର୍ଲାମେଣ୍ଟରେ, ଗୃହମନ୍ତ୍ରୀ ଅମିତ ଶାହ ସେ ଜଣେ ଜାଣିନାହାନ୍ତି ଯେ ସେ ଜଣେ ତଡ଼ିପାର ଲୋକ। ତାକୁ ମାନେ ଗୋଟେ ଡକ୍ଟର ଆମ୍ବେଦକର ଗୋଟେ ସାଧାରଣ ଲୋକ କି ଆପଣ ଜାଣିଥିବେ, ଆମେ ସାରା ଭାରତବର୍ଷର ଲୋକ ତାକୁ ଭଗବାନ ବୋଲି ମାନନ୍ତି, ଯିଏକି ତାଙ୍କ ଆଇନ ପ୍ରଣେତା, ସେ ଯେଉଁ ଭାରତବର୍ଷ ପାଇଁ ଗୋଟେ ଆଇନ ଯେଉଁ ତିଆରି କରିଛନ୍ତି, ଆଜି ସାରା ଭାରତବର୍ଷରେ ଯେତିକି ବି ଆଇନ ପ୍ରଚଳନ ଚାଲିଛି ତାଙ୍କରି ଅବଦାନରେ। ଆଉ ସେଇଭଳିଆ ଲୋକଙ୍କୁ ବାରମ୍ବାର ଉଚ୍ଚାରଣ କରି ଗୋଟେ ତାଙ୍କ ନାଁକୁ ଅସମ୍ମାନ କରି ତାଙ୍କୁ ଅସମ୍ମାନ କରିଛନ୍ତି। ସେଥିପାଇଁ ସାରା ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଭାରତୀୟ ଜାତୀୟ କଂଗ୍ରେସ ଆନ୍ଦୋଳନ କରୁଛି। କାଲି ମଧ୍ୟ ଆମେ ମାଲକାନଗିରି ଜିଲ୍ଲାରେ କରିଥିଲୁ। ଆଉ ଆମର ଗୋଟିଏ ଦାବି ଯେ ଏଭଳି ବ୍ୟକ୍ତିଙ୍କୁ ଗୋଟେ ଅସମ୍ମାନ କରିବାଟା ଗୋଟେ ଦୁର୍ଲଭ ଏବଂ ଲଜ୍ଜାଜନକ କଥା। ସାରା ଭାରତବର୍ଷ ଗୋଟେ ଲଜ୍ଜାଜନକ ମାନେ କଥା ସେଟା, ମାନେ ଏଭଳି କହିବା କଥା ନୁହଁ। ତାକୁ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ସେ ଗୃହମନ୍ତ୍ରୀ ଅମିତ ଶାହ ଇସ୍ତଫା ଦିଅନ୍ତୁ, ନଚେତ୍ ସାରା ଭାରତବର୍ଷରେ ଜାତୀୟ କଂଗ୍ରେସ ଦଳ ପୁଣି ରାଜରାସ୍ତାକୁ ଆସିବ ଏବଂ ନିଆଁ ଜଳିବ। ଆପଣ ପିସି ସଭାପତି ହେବେ କି? ନା, ସେ ଏସବୁ ଆମକୁ କହିଲେ ଅବାନ୍ତର କୋଶ୍ଚିନ୍ କହିଲେ ମୁଁ କେମିତି କହିବି? ଅଛନ୍ତି ଆମ ଯେଉଁ ନାଇଁ, ସେମିତି ତ ଏପର୍ଯ୍ୟନ୍ତ ଆମେ ଜାଣିନୁ କାହାକୁ ଦେଉଛନ୍ତି କି କ'ଣ, ହାଇକମାଣ୍ଡ ମାନେ ଯାହାକୁ ନିଷ୍ପତ୍ତି ନେଉଛନ୍ତି। ନା, ସେମିତି ତ ମୁଁ କାହା ଶୁଣି ନାହିଁ, ଏପର୍ଯ୍ୟନ୍ତ ଶୁଣି ନାହିଁ। ସେମାନେ ତ କେତେ ଜଣ ଲାଗିଛନ୍ତି ବୋଲି ଯେଉଁ ଜାଣିଛୁ, ମାନ୍ୟଗଣ୍ୟ ବ୍ୟକ୍ତି ଆମର ଯେଉଁ ସିନିୟର ଲିଡର ଯାକ ଅଛନ୍ତି ସେମାନେ ଲାଗି। ନା, ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରି ନାହିଁ। ମୁଁ ଶୁଣୁଛି କାଲି 4-5 ଜଣ ଅଛନ୍ତି ବୋଲି। ବକ୍ତବ୍ୟ ଟିକେ ଅଛନ୍ତି। ନା, ସେଇଟା ତ ଆମେ ସମସ୍ତଙ୍କୁ ମତାମତ ନେଇଛନ୍ତି, ଯେଉଁ ଆସିଥିଲେ ମଝିରେ ଯେ ଯାହା ମତାମତ ଦେଇଛନ୍ତି ଆଉ ତାଙ୍କ ଅନୁସାରେ ସେମାନେ କରିବେ। ଆପଣ ଭକ୍ତ ଦାସ କଥା କହିଲେ ଟିକେ। ନାଇଁ, ସେମିତି କିଛି ମୁଁ ଆମେ କିଏ କାହାର କଥା ଆମେ କହିନୁ, ସେଇଟା ଆମେ ଏବେ ପ୍ରକାଶ କରୁ। ସେମାନେ ଜାଣିଛନ୍ତି, ଯେଉଁମାନେ ଯେଉଁ ଆସିଥିଲେ ସେମାନେ ଜାଣିଛନ୍ତି ସେମାନେ କାହା। ନା, ମୁଁ କାହାର କଥା ଏଇଠି ଆମେ ତ କାହାର କଥା କହିନୁ। ସେମାନେ ଇଣ୍ଡିଭିଜୁଆଲ ଭାବରେ ମତାମତ ନେଇଛନ୍ତି, କିଏ କାହାର କଥା କହିଛନ୍ତି। ଆଉ ଆମେ ନାଇଁ, ସେମିତି ତ ମୁଁ କହିପାରିବି ନାହିଁ। ଯିଏ ଯାହାକୁ ବି ଦିଅନ୍ତୁ, ଯେଉଁ ସିନିୟର ଲିଡର୍ସ ଅଛନ୍ତି ସେମାନଙ୍କ ଭିତରୁ ଯାହାକୁ ବି ଦିଅନ୍ତୁ, ଆମେ ସେମାନଙ୍କୁ ନେଇକରି ଚଳିବୁ। ଆମେ ଯେହେତୁ ଜୁନିୟର, ସେମାନଙ୍କଠୁ ଆମେ ଯାହା ଶିଖିବୁ। ଆମେ ଜୁନିୟର। ଆରେ, ଆପଣ ପୁଷ୍ପାକୁ ଭଲ ପାଆନ୍ତି, ଆପଣ ସରକାର ସେଠି ପୁଷ୍ପାକୁ ଦୁନିଆ ହଇରାଣ ହେଲାଣି ପୁଷ୍ପା। ନାଇଁ, ପୁଷ୍ପାଠୁ ତ ଆମ କାହିଁକି ଆମ ଚିତ୍ରକୋଣା ନିର୍ବାଚନ ମଣ୍ଡଳୀ ଭଲ ସିନ୍, ଭଲ ଭଲ ଜାଗାରେ ସୁଟିଂ ହେଇଛି, ତ ସେଥିପାଇଁ ତାଙ୍କୁ ଗୋଟେ ପୁଷ୍ପା ପୁଷ୍ପା साले ପୁଷ୍ପା ଝୁକେଗା ନାହିଁ। କିନ୍ତୁ ଝୁକିଲା। ଝୁକିଲା, ସେଟା ଗୋଟେ ସେ ଯେଉଁ କ'ଣ ଗୋଟେ ଘଟଣା ହେଇଥିଲା, ଗୋଟେ ସ୍ତ୍ରୀ ଲୋକଟା ମରିଯାଇଥିଲା, ତ ସେଥିପାଇଁ ସେ ଝୁକି ଯାଇଛି। କିନ୍ତୁ ପୁଷ୍ପା କେବେ ବି ଝୁକିବ ନାହିଁ, ଆଉ ମୁଁ ବି କେବେ ଝୁକେ ନାହିଁ। ନାମ ଆପଣଙ୍କୁ ପୁଷ୍ପା ଭଲ ଲାଗେନି? ପୁଷ୍ପା 2? ହଁ, ଭଲ ଲାଗେ, ମୁଁ ଦେଖିଛି।